ଭଳିକି ଭଳି ଆମ୍ବର ସମ୍ଭାର, ଆମ୍ରପଲ୍ଲି, ନୀଲମ, ଦେଶାରୀ, କଲମୀ ଭଳି ଆମ୍ବ ଷ୍ଟଲରେ ପଡ଼ିଛି। ସମ୍ବଲପୁରରେ ଓର୍ମାସ ପକ୍ଷରୁ ଆରମ୍ଭ ହୋଇଛି ମ୍ୟାଙ୍ଗୋ ଫେଷ୍ଟିଭାଲ। ଜିଲ୍ଲାର ଆମ୍ବ ଚାଷୀ ଆମ୍ବ ଆଣି 15 ଷ୍ଟଲ ଖୋଲିଛନ୍ତି। ଏହି ଆମ୍ବ ସବୁକୁ ମଦର୍ସ ଡାଏରୀ ଦ୍ୱାରା ଦିଲ୍ଲୀକୁ ରପ୍ତାନୀ କରାଯାଉଛି ବୋଲି ଓର୍ମାସ ଅଧିକାରୀ ସୂଚନା ଦେଇଛନ୍ତି। ଏଇଟା ଓର୍ମାସ ତରଫରୁ ନୂଆ ଫାର୍ଷ୍ଟ ଥର ଏମିତି ଓର୍ମାସ ପଦକ୍ଷେପ ନେଉଛନ୍ତି। ଏଠି ଆମେ ଏବେ 14 ଷ୍ଟଲ ଆମେ ଲାଗୁଛି। ଆମ ପ୍ରଡ୍ୟୁସର କମ୍ପାନୀ 3 ପ୍ରଡ୍ୟୁସର କମ୍ପାନୀ ଗୁଡ଼ା ଅଛି, ସେ ତାର ଚାଷୀମାନେ ଆସିଛନ୍ତି। ତା ଛଡ଼ା ଇଣ୍ଡିପେଣ୍ଡେଣ୍ଟ ଚାଷୀମାନେ ବି ଏଠି ଆସିକି ବେପାର କରୁଛନ୍ତି। ଏବେ ବି ସକାଳରୁ ଆଜି ଆରମ୍ଭ ହେଉଛି, ଆଜି ବି ୟାର ମାନେ କେତେ ଏମାନେ ଆଗରୁ ହିଁ ବିକି ଦେଉଛନ୍ତି। ତ ତାକୁ ଦେଖିକି ଭଲ ମାନେ ପଦକ୍ଷେପ ମାନେ ନେଲେ ଓର୍ମାସ ତରଫରୁ ନିଆଯାଇଛି। ତା ସାଥିରେ ଆମେ ଦେଖିବା ଗୋଟେ ଆମକୁ ମଦର୍ସ ଡେରୀର ଅର୍ଡ଼ର ବି ଆମେ ପାଉଛୁ, କାଲି ଆମେ ସେଠି ବି ପଠାଇବା ପାଇଁ ଆମେ ଚେଷ୍ଟା କରିବୁ। ପ୍ରଥମ ଥର ପାଇଁ ଆମେ ଏଠି ଆମେ ଯେଉଁ ମ୍ୟାଙ୍ଗୋ ଫେଷ୍ଟିଭାଲ ଆୟୋଜନ କରିଛୁ ସମ୍ବଲପୁରରେ, ଆମର ଉଦ୍ଦେଶ୍ୟ ଥିଲା ଯେ ଚାଷୀମାନେ ଯେଉଁ ଡିଷ୍ଟ୍ରେସ ସେଲ୍ର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଆମ୍ବ ଉତ୍ପାଦିତ ଏ କ୍ୱାଲିଟି ଆମ୍ବ 12-15-18 ଟଙ୍କାରେ ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ବଜାର ସୁବିଧାରେ ବଜାର ବ୍ୟବସ୍ଥା ବିକ୍ରୟ ବ୍ୟବସ୍ଥାର ସୁଯୋଗ ଦେବା ପାଇଁ ଆମେ ଏଇ ମ୍ୟାଙ୍ଗୋ ଫେଷ୍ଟିଭାଲ କରୁଛୁ, ଯେଉଁଥିରେ କି ସେମାନେ ପାଖାପାଖି 2x 200% ତାଙ୍କର ଆର୍ନିଂ ବଢ଼େଇ ପାରିବେ। ମ୍ୟାଙ୍ଗୋ ଫେଷ୍ଟିଭାଲରୁ ସମ୍ବଲପୁରବାସୀ ମଧ୍ୟ ଆମ୍ବ କିଣିପାରିବେ। ଜୈବିକ ସାର ଦେଇ ଆମ୍ବ ଚାଷ କରୁଥିବା ଚାଷୀମାନେ କହିଛନ୍ତି। ହଁ, ଫାର୍ଷ୍ଟ ଟାଇମ୍ ସମ୍ବଲପୁର ହେଇଛି, ଫାର୍ଷ୍ଟ ଟାଇମ୍ ମୁଁ ମଧ୍ୟ ଏଠିକି ଆସିଛି ଏକ୍ସପିରିଏନ୍ସ ପାଇଁ। ବହୁତ ଭେରାଇଟି ଅଛି, ସିନ୍ଧୁ ଅଛି ଆଉ କଲମି ଆମ୍ବ ଅଛି, ତ ଦେଖିବା କେଉଁଟା ମିଠା ଅଛି ସେଇଟା ଦେଖିକିନା ନେବା। ମ୍ୟାଙ୍ଗୋ ଫେଷ୍ଟିଭାଲ ଦ୍ୱାରା ଏକ ତ ଯେନ୍ ଆମର ଆସିକି ନେଉଛନ୍ ଲୋକମାନେ ଘରୁ ହୋଲସେଲର ମାନେ 20 ନେଇକି 60 ମାର୍କେଟରେ ବିକୁଛନ୍, କିନ୍ତୁ ଆମେ ଗୋଟେ ପ୍ଲାଟଫର୍ମ ପାଇଲୁ, ସେନ ଆସିକିରି 20 ଯେନ୍ଟା ଘରୁ ଦିଆ ହେଉଥିଲା ଆମେ ଡାଇରେକ୍ଟ ଆସିକି ବସୁ 60 40 ଆମେ ବର୍ତ୍ତମାନ 40 ଫିକ୍ସ ଅଛେ, 40 ବିକି ପାରୁଛୁ ଡାଇରେକ୍ଟ। ଚାଷୀ କ'ଣ ହେଉଛି ନା, ଆକ୍ଚୁଆଲି ମଝାରେ ଯେଉଁ ରହୁଛନ୍ତି ମିଚୁଲି ସେମାନେ ହିଁ ପଇସାଟାକୁ ଖାଇଦେଉଛନ୍ତି, ତ ଡାଇରେକ୍ଟ ଆମେ ଯେତେବେଳେ ମ୍ୟାଙ୍ଗୋ ଫେଷ୍ଟିଭାଲ ସରକାରଙ୍କ ତରଫରୁ ଯେଉଁଟା କରାଗଲା ସେଇ ପ୍ରୋସେସନରେ ଏଇଟା ତ ପ୍ରଥମ ହେଇଛି ତାର ତ ମାନେ, କିନ୍ତୁ ଆମେ ରେଟ୍ଟା ପାଉଛୁ, କେତେ ବିକ୍ରି ହେବ କ'ଣ ହେବ ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ରେଟ୍ଟା ଆକ୍ଚୁଆଲ ରେଟ୍ଟା ଆମେ ପାଉଛୁ, ଯେଉଁଟାକି ଆମେ ବେପାରୀକୁ ଦେଇ ଦେଉଥିଲେ ଆମେ କମ୍ ରେଟ୍ରେ ବାଧ୍ୟ ହେଉଥିଲୁ ଦେବା ପାଇଁ, ସେଇଟା ଗୋଟେ ଆମକୁ ବେଶୀ ଫାଇଦା ହେବ। ଓର୍ମାସର ଏହି ପଦକ୍ଷେପ ଫଳରେ ଆଗାମୀ ଦିନରେ ଆମ୍ବ ଚାଷ ପ୍ରତି ଲୋକେ ଆକୃଷ୍ଟ ହେବେ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।